Thank you. ବିମାନ କ୍ରାସ ବେଳର ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ଆଜି ନେପାଳର ତ୍ରିଭୁବନ ଏୟାରପୋର୍ଟରେ ଗୋଟିଏ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ବିମାନଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଥିବା 19 ଜଣଙ୍କ ମଧ୍ୟରୁ 18 ଜଣ ପ୍ରାଣ ହରାଇଛନ୍ତି। ବିମାନର ପାଇଲଟ ଜଣଙ୍କ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଅବସ୍ଥା କିନ୍ତୁ ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତେବେ ଏସବୁ ଭିତରେ ବିମାନଟି କ୍ରାସ୍ ହେବାର ଭୟଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଛି। ରନୱେରେ ବିମାନଟି ଉଡ଼ାଣ ଭରିବା ମାତ୍ରେ ବିମାନ ଉପରୁ ପାଇଲଟ ନିୟନ୍ତ୍ରଣ ହରାଇଥିଲେ, ଆଉ ବିମାନଟି ରନୱେରେ ସ୍ଲିପ୍ କରିଯାଇ ଶେଷରେ ମାଟିରେ ମାଡ଼ ହୋଇଥିଲା। ଫଳରେ ଭୟଙ୍କର ବିସ୍ଫୋରଣ ଘଟି ବିମାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସ୍ଥଳଭାଗରୁ ବିମାନଟି ମାତ୍ର କିଛି ଉପରେ ରହିଥିଲା। ସେହି ସମୟରେ ପାଇଲଟ ନିୟନ୍ତ୍ରଣ ହରାଇ ଦିଗବାଉଳା ହୋଇଯାଇଥିବାରୁ ବିମାନର ସାମ୍ନା ପଟ ଭୂମିରେ ପିଟି ହୋଇଥିଲା, ଯାହାଫଳରେ ବିମାନଟି କ୍ରାସ୍ ହେବା ସାଙ୍ଗକୁ 18 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ କେଉଁ କାରଣରୁ ପାଇଲଟ ନିୟନ୍ତ୍ରଣ ହରାଇଲେ ଏବଂ ବିମାନଟି ରନୱେରେ ସ୍ଲିପ୍ କରିଥିଲା ସେ କଥା ଜଣାପଡ଼ିନାହିଁ।